नमस्कार अर्गस अपडेट को स्वागत कर स्मृति लग्ना प्रथम हेडलाइंस राज्य में 4000 तरे संक्रमण ट्रेंड 24 घंटे 3405 पॉजिटिव खोर्धार सर्वाधिक 500 नुआ केस सेपटे पुणी 42 जीवन नेला भाइरस देश में कोरोना संक्रमण में लागुची ब्रेक 76 दिन पर सबुठ कम पॉजिटिव 24 घंटे 60471 नुआ केस सेपटे डेडली डेल्टा परे डेल्टा प्लस चिंता तृतीय लहरर मुकाबला तैयारी आज दिल्ली एम्स में 6-12 वर्ष पिला कोवैक्सीन ट्रायल प्रक्रिय देशर 525 जन सामिल आग को 2-6 वर्ष पिला परीक्षा पुणि नयागढ़ शिशु अपहरण अभियोग गां दांडे खेलुवा बेले नाबालिका निखोज धुंदु गाड़िया गांव आसला अभियोग 4 दिन पर भी मिलूनी पत्ता तदंत कर पुलिस ଆଜି ରଜ ସଂକ୍ରାନ୍ତି କଟକଣା ଭିତରେ ରାଜ୍ୟବାସୀ ପାଳନ କରୁଛନ୍ତି ପର୍ବ କଟକଣା ଭିତରେ ପିଠାପଣା ସହ ଜମୁଛି ଦୋଳି ଖେଳ ସେପଟେ ରାଜ୍ୟରେ ମୌସୁମୀ ପ୍ରଭାବରେ ବର୍ଷା ଜାରି ଆଜି ପବିତ୍ର ଶୀତଳ ଷଷ୍ଠୀ ଦେବ ଦମ୍ପତିଙ୍କର ବାହାଘର ହେବ ସମ୍ବଲପୁର ସହ ରାଜ୍ୟର ବିଭିନ୍ନ ଶୈବପୀଠରେ ପ୍ରସ୍ତୁତି କରୋନା କଟକଣା ଭିତରେ ହେବ ନୀତିକାନ୍ତି ଏବଂ ପାଖି ଆସୁଛି ଘୋଷଯାତ୍ରା ଶ୍ରୀଜୀଉଙ୍କୁ ସୁନ୍ଦର ଅଙ୍ଗବସ୍ତ୍ରରେ ସଜାଇବାକୁ ଲାଗିପଡ଼ିଛନ୍ତି ବୁଣାକାର ମହାପ୍ରଭୁଙ୍କ ସେବାରେ ଖୋର୍ଦ୍ଧା ରାଉତପଡ଼ା ଗାଁର 25 ପରିବାର ଚାଲିଛି ଭଳିକି ଭଳି ପାଟ ବୁଣା ସମ୍ପୂର୍ଣ୍ଣ ଖବରକୁ ଆସିବା ରାଜ୍ୟରେ ଦୀର୍ଘଦିନ ପରେ 4000 ତଳେ ସଂକ୍ରମଣର ଟ୍ରେଣ୍ଡ 24 ଘଣ୍ଟାରେ ରାଜ୍ୟରେ 3405 ପଜିଟିଭ୍ ଚିହ୍ନଟ ଆଜି ବି ଖୋର୍ଦ୍ଧାରୁ ସର୍ବାଧିକ 500 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେପଟେ ପଜିଟିଭ୍ ସଂଖ୍ୟା କମୁଥିଲେ ବି ମୃତ୍ୟୁରେ ବ୍ରେକ୍ ଲାଗୁନାହିଁ ପୁଣି 42 ଜଣଙ୍କ ଜୀବନ ନେଇଛି ଭାଇରସ ଯାହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3388 ତେବେ ଖୋର୍ଦ୍ଧା ପୁରୀ କଟକ ଝାରସୁଗୁଡ଼ାରୁ ସର୍ବାଧିକ 4 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି ସେଭଳି ଭାବରେ ଯଦି ପଜିଟିଭ୍ ସଂଖ୍ୟା ଦେଖିବା ଯାଜପୁର 391 ବାଲେଶ୍ୱର 296 କଟକରୁ 230 ମୟୂରଭଞ୍ଜ 187 ଅନୁଗୁଳ 183 ଭଦ୍ରକରୁ 179 ନୂଆ କେସ୍ ଆସିଛି ସାମ୍ନାକୁ ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ହୋଇଛନ୍ତି ଦିବ୍ୟଜ୍ୟୋତି ଆମେ ଯଦି ଦେଖିବା ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ କମୁଛି କିନ୍ତୁ ଏକଥା ମଧ୍ୟ ଦୁଃଖ ଦେଉଛି ଯେ ମୃତ୍ୟୁ ସଂଖ୍ୟାରେ କାହିଁକି ବ୍ରେକ୍ ଲାଗୁନାହିଁ କିଛି ସୂଚନା ମିଳିପାରୁଛି ବିଶେଷଜ୍ଞ ବା ଡାକ୍ତରମାନେ କ'ଣ କହୁଛନ୍ତି ଏ ବାବଦରେ ଦେଖନ୍ତୁ ସ୍ମୃତି ଲଗ୍ନା ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ମୃତ୍ୟୁ ସଂଖ୍ୟାରେ କାହିଁକି ବ୍ରେକ୍ ଲାଗୁନି ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ଦାବି ରହୁଛି ସ୍ୱାସ୍ଥ୍ୟ ବିଭାଗ ଯୁକ୍ତି ରହୁଛି ଯେ ପୂର୍ବ 15 ଦିନରେ ଲଗାତାର ଭାବରେ କ୍ରିଟିକାଲ ପେସେଣ୍ଟଙ୍କ ସଂଖ୍ୟା ବଢିଥିଲା ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସେ ଯୋଉ କ୍ରିଟିକାଲ ପେସେଣ୍ଟ ଥିଲେ ଆଇସିୟୁ ଭେଣ୍ଟିଲେଟରରେ ତାଙ୍କର ଡେଥ୍ ହେଉଛି ଯେଉଁପାଇଁ ବର୍ତ୍ତମାନ ଡେଥ୍ ରେଟ୍ ଅଧିକ ରହିଛି ପାଖାପାଖି 40ରୁ ଉର୍ଦ୍ଧ୍ୱ ରହୁଛି ଡେଥ୍ ସଂଖ୍ୟା ଏବଂ ଆଗାମୀ 15 ଦିନ ମଧ୍ୟ ଏଇଭଳି ଡେଥ୍ ସଂଖ୍ୟା ଆହୁରି ବଢିପାରେ ମଧ୍ୟ ଆକଳନ କରାହେଉଛି ଯାହାକୁ ନେଇ ବିଭିନ୍ନ ପ୍ରସ୍ତୁତି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କରିଛି ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯେତେବେଳେ ଆମେ କହୁଛେ ଯେ ସଂକ୍ରମିତ ସଂଖ୍ୟା କମିଛି ଏହା ଗୋଟିଏ ପଜିଟିଭ୍ ଟ୍ରେଣ୍ଡ ଆଡ଼କୁ ଓଡ଼ିଶାକୁ ନେଉଛି କିନ୍ତୁ ଆଜିକା ଦିନରେ ଦେଖିବେ ଟେଷ୍ଟିଂ ମଧ୍ୟ କିଛିଟା କମିଛି ପାଖାପାଖି 14,000 ଟେଷ୍ଟିଂ ଆଜି ଦିନରେ କମିଛି ପୂର୍ବରୁ ରାଜ୍ୟ ସରକାର ଦାବି କରିଥିଲେ ଆମେ 70,000 ପାଖାପାଖି ଟେଷ୍ଟିଂ କରିବୁ କିନ୍ତୁ ଆଜିକା ଦିନରେ 56,807 ଟେଷ୍ଟିଂ କରାଯାଇଛି ଯାହା ଭିତରୁ 3405 ସଂକ୍ରମିତ ସାମ୍ନାକୁ ଆସିଛନ୍ତି ଏବଂ ଅନ୍ୟପଟେ ଆଜି ଦେଖିବେ ଯଦି ଯୋଉ ସଂକ୍ରମଣ ହାର ଦେଖିବେ ସଂକ୍ରମଣ ହାରର ଭଲ ରେଜଲ୍ଟ ରହିଛି 5.99 ରହିଛି ସଂକ୍ରମଣ ହାର କିନ୍ତୁ ସବୁଠୁ ବଡ଼ ଚିନ୍ତାଜନକ କଥା ଯାହା ଆପଣ କହୁଛନ୍ତି ମୃତ୍ୟୁ ସଂଖ୍ୟା ବିଗତ 15 ଦିନ ଭିତରେ 634 ଜଣଙ୍କର ଡେଥ୍ ହୋଇସାରିଲାଣି ଯେତେବେଳେ ପୂର୍ବ ମାସର ଡେଥ୍ ସଂଖ୍ୟା ଦେଖିବେ 711 ଥିଲା ଗୋଟିଏ ମାସ ଭିତରେ 711 ଡେଥ୍ ହୋଇଥିଲା କିନ୍ତୁ 15 ଦିନ ଭିତରେ 634 ଅର୍ଥାତ୍ ଏଇ ଜୁନ୍ ମାସରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଡେଥ୍ ହେବ ବୋଲି ଆକଳନ କରାହେଉଛି ଆଉ ଗୋଟିଏ ସବୁଠୁ ବଡ଼ କଥା ଆପଣ ଦେଖିବେ ଯେଉଁ ଅନ୍ଲକ୍ ନେଇ ପ୍ରିପେୟାର ଚାଲିଛି ଆଜି ସେ ନେଇ ବୈଠକ ରହିଛି ସ୍ୱାସ୍ଥ୍ୟ ବିଭାଗର 2-2 ବୈଠକ ରହିଛି ଏବଂ ଜାତୀୟ ଟାସ୍କଫୋର୍ସ ରିପୋର୍ଟକୁ ଗୋଟେ ପ୍ରକାର ଆକଳନ କରାହେଉଛି ତା ସହିତ WHOର ଯେଉଁ ରହିଛି ଗାଇଡ୍ଲାଇନ୍ ତାକୁ ମଧ୍ୟ ଆକଳନ କରାହେଉଛି ସବୁ ଜିନିଷକୁ ଆକଳନ କରିବା ପରେ ବିଶେଷଜ୍ଞମାନଙ୍କ ମତ ନିଆଯାଉଛି କିଭଳି କେଉଁ ପ୍ରକ୍ରିୟାରେ ଅନ୍ଲକ୍ କରାଯିବ କେଉଁ କେଉଁ ଜିଲ୍ଲାକୁ କହିପାରିବା କଟକଣା କୋହଳ କରାଯିବ କେଉଁ କେଉଁ ଜିଲ୍ଲାରେ କଟକଣା ପୂର୍ବ ଭଳି ବଳବତ୍ତର ରହିବ ସେସବୁକୁ ଆକଳନ କରିବା ପରେ
ଆସନ୍ତା କାଲି ସରକାର ଘୋଷଣା କରିବେ ଯେ କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ଅନଲକ୍ ପ୍ରକ୍ରିୟା ଯାଉଛନ୍ତି। तृतीय लहर को लेकिन कौन प्रस्तुति कराई विशेष भाव में जदि देखा देश में अनेक जगह तृतीय लहर को लेकिन चिंता व्यक्त करके पूर्व प्रस्तुति आरंभ हो गला राज्यर प्रस्तुति को आप देखते तृतीय लहर गोटे सबुठ बड़ चिंताजनक विषय बर्तमान उभा हुई कारण जहाँ बर्तमान सूचना आसूरी युके रे बर्तमान तृतीय लहर आसी सारी एक विभिन्न विशेषज्ञ मैंने मत प्रकाश कर ଏହାକୁ ଆଖି ରଖି ଭାରତ ସରକାର ମଧ୍ୟ ପ୍ରସ୍ତୁତ କରିଛନ୍ତି, ଓଡ଼ିଶା ସରକାର ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏହାର ଭିତରେ ଆପଣ ଜାଣିଛନ୍ତି ଭାଇରସ ତାର ଭେରିଏଣ୍ଟ ପରିବର୍ତ୍ତନ କରିଛି ଏବଂ ଯେତେବେଳେ ମ୍ୟୁଟାଣ୍ଟ ପରିବର୍ତ୍ତନ ହେବ ତାହା ସବୁଠୁ ବଡ଼ ଚିନ୍ତାଜନକ ବିଷୟ ଯେ ଯେଉଁ ମ୍ୟୁଟାଣ୍ଟର ପରିବର୍ତ୍ତିତ ରୂପ କ'ଣ ହେବ, ମ୍ୟୁଟାଣ୍ଟ ପରିବର୍ତ୍ତନ ହେବା ପରେ ଭାଇରସ କେତେ ଭୟଙ୍କର ହେବ ତାକୁ ନେଇକରି ବର୍ତ୍ତମାନ ବିଶ୍ଳେଷଣ ଚାଲିଛି। ଏବଂ ଯଦି ରାଜ୍ୟ ସରକାର ପ୍ରସ୍ତୁତି ଆପଣ ଦେଖିବେ ଯେହେତୁ କୁହାଯାଉଛି ଛୋଟ ଛୁଆମାନେ ତୃତୀୟ ଲହରରେ ଅଧିକ ପ୍ରଭାବିତ ହେବେ ସେଥିପାଇଁ ବିଭିନ୍ନ ଜାଗାରେ ଯୋଉ ଆଇସିୟୁ କୁ ବଢାଯାଉଛି ତା ସହିତ ଡାକ୍ତର ମାନଙ୍କୁ ନର୍ସ ମାନଙ୍କୁ ଟ୍ରେନିଂ ଦିଆଯାଉଛି, ବିଶେଷ କରି ଶିଶୁ ଭବନ ଉପରେ ଅଧିକ ଫୋକସ୍ କରାହଉଛି, ଶିଶୁ ଭବନରେ ବେଡ୍ ବଢା ହଉଛି, ସେଠି ଆଇସିୟୁ ସଂଖ୍ୟା ବଢା ହଉଛି ଏବଂ ଯେଉଁମାନେ ଛୋଟ ଛୁଆଙ୍କୁ ଟ୍ରିଟମେଣ୍ଟ କରିପାରିବେ କାରଣ ଆପଣ ଜାଣିଛନ୍ତି ବୟସ୍କ ଲୋକ ହୁଅନ୍ତୁ ଯୁବକ ହୁଅନ୍ତୁ ଏମାନଙ୍କ ଟ୍ରିଟମେଣ୍ଟ ଅପେକ୍ଷା ଛୋଟ ଛୁଆଙ୍କ ଟ୍ରିଟମେଣ୍ଟ ଟିକେ ଅଧିକ କ୍ରିଟିକାଲ ଥାଏ, ତାଙ୍କ ଟ୍ରିଟମେଣ୍ଟ ଟିକେ ନିଆରା ଥାଏ। ତାକୁ ଦୃଷ୍ଟିରେ ରଖି ସରକାର ପ୍ରସ୍ତୁତ ହେଉଛନ୍ତି ଛୋଟ ଛୁଆଙ୍କୁ କିଭଳି ଏଇ ଯୋଉ ତୃତୀୟ ଲହରରୁ ରକ୍ଷା କରାଯାଇପାରିବ ଏବଂ ତାଙ୍କ ଚିକିତ୍ସାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମସ୍ତଙ୍କୁ ଟ୍ରେନିଂ ଦିଆହେଉଛି, ପାଖାପାଖି ଗୋଟିଏ ମାସ ଧରି ଟ୍ରେନିଂ ଚାଲିବ, ଟ୍ରେନିଂ ପରେ ସମସ୍ତଙ୍କୁ ନିୟୋଜିତ କରାଯିବ, ତା ସହିତ କିଛି ନୂଆ ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ପାଖାପାଖି 1800 ଡାକ୍ତରଙ୍କୁ ଏହା ଭିତରେ ନିଯୁକ୍ତି ଦିଆଯାଇ ସାରିଲାଣି କେବଳ ତୃତୀୟ ଲହରକୁ ଆଖିଆ ରଖିକିରି। ସ୍ମୃତି ଲଗ୍ନ ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଦିବ୍ୟ ଯେଭଳି ଭାବରେ ଅଧିକ ସୂଚନା ଦେଉଥିଲେ ତୃତୀୟ ଲହରକୁ ଆଖି ଆଗରେ ରଖି ପ୍ରସ୍ତୁତି ସବୁଆଡ଼େ ଜୋରଦାର କରାଯାଉଛି ଏବଂ ଏହା ଯେହେତୁ ପିଲାଙ୍କୁ ଅଧିକ ସଂକ୍ରମଣ କରିବ ଏକଥା କୁହାଯାଉଛି ତ ପିଲାମାନେ କିଭଳି ସଂକ୍ରମିତ ନହେବେ, କ'ଣ କ'ଣ ସ୍ୱାସ୍ଥ୍ୟ ଭିତ୍ତିରେ ପରିବର୍ତ୍ତନ ଅଣାଯାଇପାରିବ ସେ ଉପରେ ଅଧିକ ଫୋକସ୍ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ଦିବ୍ୟ। ଦେଶରେ କରୋନା ସଂକ୍ରମଣରେ ଲାଗୁଛି ବ୍ରେକ୍। 76 ଦିନ ପରେ ଭାରତରେ ସବୁଠୁ କମ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 60,471 ନୂଆ କେସ୍ ସାମ୍ନାକୁ ଆସିଛି। ପୁଣି ଥରେ 2,726 ଲୋକଙ୍କ ଜୀବନ ନେଇଛି କରୋନା। ବର୍ତ୍ତମାନ ଦେଶରେ ଆକ୍ଟିଭ୍ କେସ୍ର ସଂଖ୍ୟା ରହିଛି 9,13,000। ସେଭଳି ଦେଶରେ ରିକଭରି ରେଟ୍ 95.4%, ଆକ୍ଟିଭ୍ କେସ୍ ମଧ୍ୟ 4% କମିଛି। କରୋନାର ତୃତୀୟ ଲହର ବିରୋଧରେ ମୁକାବିଲା ପାଇଁ ପ୍ରସ୍ତୁତି। ଆଜିଠୁ ଦିଲ୍ଲୀ ଏମ୍ସରେ ଆରମ୍ଭ ହେବ 6-12 ବର୍ଷର ପିଲାଙ୍କ ଉପରେ ଦେଶୀ କରୋନା ଟିକା କୋଭାକ୍ସିନ୍ର ସ୍କ୍ରିନିଂ ପ୍ରକ୍ରିୟା। ପିଲାମାନଙ୍କୁ ସ୍କ୍ରିନିଂ କରାଯିବା ପରେ ଟିକାକରଣରେ ସାମିଲ କରାଯିବ। ସେହିଭଳି ପରବର୍ତ୍ତୀ ସମୟରେ 2-6 ବର୍ଷର ପିଲାମାନଙ୍କ ମଧ୍ୟ କ୍ଲିନିକାଲ ଟେଷ୍ଟ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ପୂର୍ବରୁ 12-18 ବର୍ଷର ପିଲାମାନଙ୍କର କ୍ଲିନିକାଲ ଟେଷ୍ଟ ସରିଥିବା ବେଳେ ସେମାନଙ୍କୁ ପ୍ରଥମ ଡୋଜ୍ କରୋନା ଟିକା ଦିଆସରିଛି। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଧୀରେ ଧୀରେ ପ୍ରଭାବହୀନ ହେଉଥିବା ଦେଖିବାକୁ ମିଳିଛି। ଏଭଳି ସମୟରେ ଆଗାମୀ ଦିନରେ ତୃତୀୟ ଲହର ଆସିବା ନେଇ ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଏ ତୃତୀୟ ଲହରରେ ବିଶେଷ କରି ଛୋଟ ପିଲାମାନେ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା ରହୁଥିବାରୁ ଏହାକୁ ନେଇ କେନ୍ଦ୍ର ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦେଶରେ କରୋନାର ନୂଆ ଭ୍ୟାରିଏଣ୍ଟ ଡେଲ୍ଟା ପ୍ଲସ୍ ଚିହ୍ନଟ ହୋଇଛି। ଡେଲ୍ଟା ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ଦେଶରେ କରୋନାର ଦ୍ୱିତୀୟ ଲହର ନିଜର କାୟା ବିସ୍ତାର କରିଥିଲା। ତେବେ ବର୍ତ୍ତମାନ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିବା ବେଳେ ଏହା ଚିନ୍ତାର କାରଣ ନୁହେଁ ବୋଲି ବିଶେଷଜ୍ଞ ମତ ଦେଉଛନ୍ତି। ଚିହ୍ନଟ ହୋଇଥିବା ନୂଆ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଡେଲ୍ଟା ଭ୍ୟାରିଏଣ୍ଟର ମ୍ୟୁଟେସନ୍ ଯାହାକୁ 417N ନାମରେ ନାମିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ ମାତ୍ର 63 ଜଣ ଆକ୍ରାନ୍ତଙ୍କଠାରେ ଏ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଡେଲ୍ଟା ଭ୍ୟାରିଏଣ୍ଟ ଚିହ୍ନଟ ଲଗାତାର 3 ମାସ ଧରି ଭାରତରେ ଦୈନିକ ସଂକ୍ରମଣ ସଂଖ୍ୟା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଥିଲା। ତେବେ ଗତ କିଛି ଦିନ ହେବ ଦ୍ୱିତୀୟ ଲହର ପ୍ରଭାବହୀନ ହେଉଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା ସହିତ ସଂକ୍ରମିତଙ୍କ ସଂଖ୍ୟାରେ ମଧ୍ୟ ଦ୍ରୁତ ହ୍ରାସ ଘଟୁଥିବା ଦେଖିବାକୁ ମିଳିଛି।
ନକଲି କରୋନା ମେଡିସିନ୍ର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ରାଜ୍ୟର ବିଭିନ୍ନ ସ୍ଥାନରୁ ନକଲି କରୋନା ମେଡିସିନ୍ ମିଳିବା ପରେ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଫାବି ପିରାଭିର ନକଲି ନେଇ ଡ୍ରଗ୍ସ କଣ୍ଟ୍ରୋଲର ସ୍ପଷ୍ଟ କରିବା ପରେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଭଳି ଭିଟାମିନ୍ ସି ଆଜିଥ୍ରୋମାଇସିନ୍ ଭଳି 9ଟି ଔଷଧରେ ଭେଜାଲ ଥିବା ସନ୍ଦେହ କରାଯାଇଛି। ଏବେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଘଟଣା ପରେ କାହିଁକି ଗିରଫ ହୋଇନାହାନ୍ତି ଔଷଧ ବ୍ୟବସାୟୀ? ନୟାଗଡ଼ରେ ନାବାଳିକା ନିଖୋଜ, ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନାବାଳିକା ଗାୟବ ହୋଇଯାଇଛି। ନୟାଗଡ଼ ନୂଆଗାଁ ପଞ୍ଚାୟତର ଧୁନ୍ଦୁଗାଡ଼ିଆ ଗାଁର 6 ବର୍ଷର ନାବାଳିକା ନିଖୋଜ। ନାବାଳିକା ବେବି ନାୟକ ଗାଁ ଦାଣ୍ଡରେ ଖେଳୁଥିଲେ ସମୟରେ ନିଖୋଜ ହୋଇଛନ୍ତି। 4 ଦିନ ଧରି ନାବାଳିକା ନିଖୋଜ ଥିବା ପରିବାର ଏବଂ ଗ୍ରାମବାସୀ କହିଛନ୍ତି। ଖୋଜାଖୋଜି କରି ନ ପାଇବାରୁ ବାଣୀଗୁଚ୍ଛା ଥାନାରେ ଲିଖିତ ଆକାରରେ ଅଭିଯୋଗ ହେଲା। ବାଣୀଗୁଚ୍ଛା ପୋଲିସ ଗାଁରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ନାବାଳିକାର କୌଣସି ଖବର ମିଳିପାରୁନାହିଁ। ଛୁଆଟେ ଗୋଟେ ଇଏ ହେଇଯାଇଛି, ହଜିଯାଇଛି ଆଉ। ଆଜି ବର୍ତ୍ତମାନ 3 ଦିନ ହେଇଗଲା ଆଉ ଛୁଆ ସକାଳୁ ବର୍ତ୍ତମାନ ଥିଲା, ତାପରେ ମୁଁ କାମ ଧାମ ପଡ଼ିଲି, ତାପରେ ତାଙ୍କ ମାଆ ଏ ନଳକୂପରେ ଗାଧପାଦ କଲେ। ଗାଁରେ ଏକା ପିଲା ଖେଳବୁଲ ହଉଥିଲେ, ତାପରେ ଗାଧପାଦ ହେଇ ମୁଁ ଯା ଘରେ ଭାତ ଭାତ ଖାଉ ଆଉ ଖରା ହେଲାଣି ଶୋଇପଡ଼ୁ, ତାପରେ ଏମିତି କହିଲି। କହିକିରି ତାପରେ ସେଠୁ ମୁଁ ନୂଆଗାଁ ଗାଧୋଇ ହିସାବରୁ ଆସିବି, ନୂଆଗାଁ ଟିଛି ମେଡ଼ିସିନ୍ ପତ୍ର ଟିକେ ଧରି ଆସିବି। ଆମର ତ ଆଜି କେଉଁଠି ମେଡ଼ିକାଲ ନାହିଁ ନା, ସେଠୁ ଯାଇକିରି ଆସିଲା ଆସି ଗାଁରେ ଖୋଜା ପଡ଼ିଲାଣି ଝିଅକୁ। ତାପରେ ସେଠୁ ମୋତେ ଡାକିବାକୁ ଯାଉଥିଲେ, ସେଠୁ ଅଧବାଟରେ ମୋତେ କହିଲେ ତୋ ଝିଅ ନାହିଁ, ତୁ ଗୋଟେ ମଜା କରୁଛୁ। ମୁଁ ଆସୁ ତ ଯାଇକିରି ଆଉ ଚାଲି ଚାଲି ଆସିବି, ଗୋଟେ ନୂଆଗାଁଟା କ'ଣ ଛୁଟି ପାଦ ଏମିତି ଆସିଲା ଆସି ଗାଁରେ ସମସ୍ତେ ଭାଇ ଭାଇ ଖୋଜାଖୋଜି କରିକିରି ଖାଇବାକୁ ଗଲାରୁ ଆଇଲା, ଆଇକିରି କହିଲା ମୁଁ ଖାଇବି ନାହିଁ, ମୋତେ ଆଜି ଭଲ ଲାଗୁନି କହିଲା, ପଳେଇଲା ଘରୁ ବାହାରିକିରି। ମୁଁ କହିଲି ହଁ ଡାଣ୍ଡରେ ଖେଳୁଛି ବୋଲି ମୁଁ ଧୀ ରହିଗଲି। ସେଇଠୁ ମୁଁ ଧୀ ରହିଲି, ଆଇଲା ନାହିଁ, ଏଠି ମୁଁ ଆଉଟେ ପରେ ଗଲି ଖୋଜିବା ପାଇଁ, ଖୋଜିଗଲାରୁ ଝିଅ ନାହିଁ ହେଲେ। ମୁଁ 11:00 ବେଳୁ ଥରେ ଖୋଜି ଆସିଲି, ମୁଁ କହିଲି ହଁ କାହାରେ ଶୋଇଥିବ ମୋବାଇଲ ଦେଖୁଥିବନି କହି ମୁଁ ଧୀ ରହିଗଲି। ରହିକିରି ଆଉ ଥରେ ମୁଁ କହିଲି ହଁ ଶୋଇପାରୁଛ, ଖରାବେଳେ କାହାର ଏମିତି ଶୋଇଥିବ କେଉଁଠି କହିକିରି ମୁଁ ପଳେଇ ଆସିଲି ଘରୁ। ଘରୁ ଆସିଲି ଆଉ ଟିକେ ରହିଲି, ରହିକିରି ହେଇଟୁ ଆଉ ଥରେ 2 ଘଣ୍ଟା 2 ବେଳୁ ଖୋଜିଲି, ଖୋଜିଲା ବେଳୁ ପିଲା ନାହିଁ ହେଲେ। ଆଜି ରଜ ସଂକ୍ରାନ୍ତି, 3 ଦିନ ଧରି ପାଳନ ହେଉଥିବା ଏ ପର୍ବର ଆଜି ହେଉଛି 2ତୀୟ ଦିନ, କିନ୍ତୁ କରୋନା କଟକଣା ରଜକୁ ଏବର୍ଷ ଫିକା କରିଛି। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଜ ପର୍ବକୁ ଫିକା କରିଦେଇଛି କରୋନା ମହାମାରୀ। ଘରେ ରହି ପିଠାପଣା ଖାଇବା ସହିତ ଦୋଳି, ଲୁଡ଼ୁ ଏବଂ ତାସ୍ ଖେଳି ପରିବାର ସହିତ ରଜ ପାଳନ କରୁଛନ୍ତି ରାଜ୍ୟବାସୀ। ଅନ୍ୟପଟେ ଆଜି ରଜ ସଂକ୍ରାନ୍ତିରୁ ବର୍ଷା ଋତୁର ଆରମ୍ଭ, ସାରା ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ଥିବାରୁ ଭଲ ବର୍ଷା ହେବାର ଆଶାରେ ଚାଷୀ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କବିତା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କବିତା, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ରଜ ପାଳନର ଯାହା ଦେଖିବାକୁ ମିଳେ ବିଶେଷତ୍ୱ ଯେ ଏକା ସାଙ୍ଗରେ ସମସ୍ତେ ମିଳି ହେବା, ଦୋଳି ଖେଳିବା ଏବଂ ଗୀତ ଗାଇବା, ଏଥର ଯଦିଓ ଏତେ ମାତ୍ରାରେ ଦେଖିବାକୁ ମିଳେନି କାରଣ କରୋନା କଟକଣା ଏହାକୁ ଫିକା କରିଛି, କିନ୍ତୁ ଚିତ୍ର କ'ଣ ସାମ୍ନାକୁ ଆସୁଛି? ନିହାତି ଭାବରେ ସ୍ମୃତି ଲଗ୍ ନାହିଁ, ଯଦି କହିବାକି ପ୍ରଥମତଃ ଆପଣଙ୍କୁ ରଜ ସଂକ୍ରାନ୍ତିର ଶୁଭେଚ୍ଛା ଏବଂ ଆମ ଦର୍ଶକମାନଙ୍କୁ ମଧ୍ୟ। ତା ସହିତ କହି ରଖିବାକୁ ଚାହିଁବି, ଆଜି ରଜ ସଂକ୍ରାନ୍ତିରେ କୋଭିଡ୍ ଭଳି ମହାମାରୀ ଭିତରେ ଆମେ ଗତି କରୁଛେ। ଗତକାଲି ଆମେ ପହିଲି ରଜ ପାଳିଥିଲେ ଏବଂ ଆଜି ରଜ ସଂକ୍ରାନ୍ତି, ଏବଂ ସେହିଭଳି ଭାବରେ କୋଭିଡ୍ କଟକଣା ଭିତରେ ଆମକୁ ରଜ ହିଁ ପାଳିବାର ଅଛି। ଆଉ କହିବାକୁ ଚାହିଁବି, ବର୍ତ୍ତମାନ ମୁଁ ଅଛି ସାଲିଆ ସାହି ଶ୍ରୀରାମନଗର ବସ୍ତିରେ, ଆଉ ସେଇଠିକାର ପିଲାମାନେ ତାଙ୍କ ପରିବାର ସହିତ ରଜ ପାଳୁଛନ୍ତି, ଦୋଳି ଖେଳୁଛନ୍ତି, ଦୋଳି ବନ୍ଧାଯାଇଛି, ଦୋଳି ମଧ୍ୟ ସୁସଜ୍ଜିତ ଭାବରେ ସଜାଯାଇଛି। ଝିଅମାନେ ନୂଆ ଡ୍ରେସ୍ ପିନ୍ଧି, ଶାଢ଼ୀ ପିନ୍ଧି ସେମାନେ ଖେଳୁଛନ୍ତି, ରଜ ଦୋଳି ଖେଳୁଛନ୍ତି। ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବା, କାହିଁକି ନା ଯେତେବେଳେ ଗତ 2 ବର୍ଷ ପୂର୍ବରୁ ସମସ୍ତେ ମେଳି ବାନ୍ଧି ରଜ ଖେଳୁଥିଲେ, ଦୋଳି ଖେଳୁଥିଲେ, ପାନ ଖାଉଥିଲେ, ତା ସହିତ ଯଦି କହିବା କି ବିଶେଷ ଭାବରେ ସବୁକିଛି ରଙ୍ଗ ହିଁ ଥିଲା, ଆଉ ଯଦି କହିବା ଏଇ ବର୍ଷ ସବୁକିଛି ଫିକା ହିଁ ପଡ଼ିଛି, କାହିଁକି ନା କୋଭିଡ଼ ଭିତରେ ଆମେ ଗତି କରୁଛେ, କୋଭିଡ଼କୁ ମାରିଦେବାର ଅଛି, ସେଥିପାଇଁ ଆମକୁ ଏକାଠି ନ ହୋଇକି
ରଜ ପାଳିବାର ଅଛି। ଆଉ ଯଦି କହିବା ବର୍ତ୍ତମାନ ଯେଉଁଠି ଅଛୁ ସେଠି ପିଲାମାନେ ଅଛନ୍ତି ଆଉ ରଜ ଦୋଳି ମଧ୍ୟ ଖେଳୁଛନ୍ତି। କ'ଣ କହିବାକୁ ଚାହିଁବ, ସବୁ ବର୍ଷ ସାଙ୍ଗମାନଙ୍କ ସହିତ ଦୋଳି ଖେଳ, ମଜା କର, ପିଠା ଖାଅ, ପାନ ବିଶେଷ ଭାବରେ ହୁଏ ସବୁ କିଛି, କିନ୍ତୁ ଏ ବର୍ଷ ନାହିଁ। ସେଇଭଳି କେମିତି ରଜ ପାଳିବ, ଗତକାଲି କେମିତି ପାଳିଥିଲ? ଗତକାଲି ଆମେ ଏମିତି ନର୍ମାଲ ସବୁ ବର୍ଷ ଯେମିତି କରୁ, ଘରେ ପିଠାପଣା ପାନ ଖାଇଛୁ, ବଟ୍ ସାଙ୍ଗମାନଙ୍କ ସହିତ ଯେମିତି ସେଲିବ୍ରେଟ କରୁ ସେଭଳି ଆଉ କିଛି ମଜା ନଥିଲା ଫର କରୋନା। ଆଉ ମାସ୍କ ପିନ୍ଧିକି ସୋସିଆଲ ଡିଷ୍ଟାନ୍ସିଂ କମ୍ ପିଲାରେ ତ ମଜା ହିଁ ଲାଗିବନି। ଯେମିତି ବି ଥିଲା ଠିକ୍ ଥିଲା, କିଛି ଅଫସୋସ୍ ନାହିଁ, ବଟ୍ ଆମେ ଆଗ ଭଳିଆ କରିପାରୁନୁ। ପରିବାର ସହିତ ଦୋଳି ଖେଳିବାର, ପାନ ଖାଇବାର ମଜା ଗୋଟେ ମିଳୁଛି, କାହିଁକି ନା ସବୁବେଳେ ଆମେ ପରିବାର ସହିତ ରହିପାରୁନୁ, ଯେହେତୁ ସ୍କୁଲ କଲେଜ କିଏ ହଷ୍ଟେଲ ରହି ପାଠ ପଢ଼େ, ବିଭିନ୍ନ ପ୍ରକାର ମିଳେନି, ପରିବାର ସହିତ ସମୟ ଦେଇପାରୁନି, କିନ୍ତୁ କୋଭିଡ଼ ପାଇଁ ଆମେ ପରିବାର ସହିତ ସମୟ ଦେଇକି ରଜ ସେଲିବ୍ରେଟ। ହଁ, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଅଛି କରୋନାରେ, ଆମେ ଫ୍ୟାମିଲି ସହିତ ସ୍ପେଣ୍ଡ କରୁଛୁ, ବହୁତ ଭଲ ଲାଗୁଛି। ସବୁ ବର୍ଷ ତ ମିଳେନି ସୁଯୋଗ ବାବା ମାଆଙ୍କ ସହିତ ମିଶିକି ରଜ ପାରିବାର, ଏଇ ବର୍ଷ ମିଳୁଛି। ଘରେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଆଉ ରିସ୍ତେଦାର ତ ନାହାନ୍ତି, ତଥାପି ଭଲ ଅଛି, ସାଇ ପଡ଼ିଶା ସାଙ୍ଗସାଥି ଭଲ ଲାଗୁଛି। ପାନ ଆଉ ପୋଡ଼ପିଠା ଖାଇଲଣ୍ଡା? ପାନ ତ ଖାଇଛି, ବଟ୍ ପୋଡ଼ପିଠା ଖାଇନି ନାହିଁ। ନିହାତି ଭାବରେ, ଆଉ ଯଦି ରଜ ଗୀତ କଥା କହିବା, ସମସ୍ତେ ଆମର ରଜ ଗୀତରୁ ହିଁ ଆରମ୍ଭ ହୁଏ, ମଜା ମଉଜ ହୁଏ, ତ ରଜ ଗୀତ ଟିକେ ଶୁଣିବ। ରଜ ଦୋଳି କଟ ମଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲଦି ସେ ଭାରି ଝଟ ମଟ, ବଉଳ ଲଦି ସେ ଭାରି ଝଟ। ଭାବରେ ରଜ ଗୀତ ଯେମିତି ପାନ ଖାଇ ପଡ଼ୁ ସୁନ୍ଦର, କିନ୍ତୁ ସମସ୍ତେ ମାସ୍କ ପିନ୍ଧିଛନ୍ତି, ଯାହା ନିଶ୍ଚିତ ଭାବରେ ଖୁସି ଦେଉଛି ଏବଂ ସମସ୍ତଙ୍କ ଭିତରେ ସେ ସଚେତନତା ରହିଛି ଯେ କିଭଳି ଆମେ ସୁରକ୍ଷିତ ରହିବା ଏବଂ ସମାଜକୁ ସୁରକ୍ଷିତ ରଖିବା। ବହୁତ ବହୁତ ଧନ୍ୟବାଦ କବିତା ସବିଶେଷ ସୂଚନା ପାଇଁ। କେନ୍ଦୁଝର ପ୍ରତିନିଧି ବିନ୍ଦୁ ସାର୍ ବର୍ତ୍ତମାନ ସମୟରେ ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି। ବିନ୍ଦୁ ସାର୍, କିଭଳି ଦେଖୁଛନ୍ତି କେନ୍ଦୁଝରରେ ରଜ ପାଳନର ଚିତ୍ରକୁ? କଟକଣା ଯୋଗୁଁ ଫିକା ପଡିଛି, କିନ୍ତୁ ତଥାପି ଯେହେତୁ ପରମ୍ପରା ଅନୁସାରେ ରଜ ପର୍ବ କେମିତି ପାଳନ କରୁଛନ୍ତି, ମା ମାଉସୀ ମାନେ ଗୀତ ଗାଉଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତି କେମିତି ପାଳନ କରୁଛନ୍ତି। ମାଉସୀ, ଆପଣ ଏ ରଜ କେମିତି ପାଳନ କରୁଛନ୍ତି? ରଜ କେମିତି ପାଳନ କରୁଛନ୍ତି? ରଜ କେମିତି ପାଳନ କଲେ ଆପଣ କୋଭିଡ କଟକଣା ଅନୁଯାୟୀ? କାଲି ଆମର ରଜ ପ୍ରଥମ ହେଲା, ଆଜି ଆମେ ମଝି ରଜ ବାଣିମୁ, କାଲି ରଜିକି ଯିବୁ, କାଲି ଆମର ଆର୍ପଣ ଦେଖିବେ, ବାପା ଘିଡ଼ି ଘିଡ଼ି ବାଜି ଦାସି ଝୁଲି କରି ଯାଇକରି ନଦୀରେ ପୂଜା ହବ, କାଲି ନେବେ। ପ୍ରତ୍ୟେକ ବର୍ଷ ଏମିତି ଆପଣ ମାନେ ପାଳନ କରୁଛନ୍ତି, କଣ କହିବେ ଆପଣ? ଆପଣ କଣ କହିବେ? ଆପଣ ଆମେ କିଛି କହିଛନ୍ତି, ଆମର ସବୁଠୁ ହଉଛି ମକର ରଜ, ଆମର ଏଟା ଧୁମଧାମ ମାନୁ, ଆମେ ଗରିବ ଦୁଃଖୀ ମଣିଷ ହେଲେ ଏ ବର୍ଷ ଲକଡାଉନ ରେ ଲକଡାଉନ, ଯେହେତୁ ଲକଡାଉନ ଅଛି, ସଟଡାଉନ ଅଛି, ସରକାରଙ୍କର କଟକଣା ଅଛି, କୋଭିଡ ର କଟକଣା ଅଛି, ତେଣୁ ସେମାନେ ରଜ ପର୍ବକୁ କେବଳ ଯେମିତି ଗୋଟେ ମାନନ୍ତି, ଯେମିତି ଘର ହିସାବରେ ମାନୁଛନ୍ତି, କିନ୍ତୁ ଦିନ ଥିଲା କରଞ୍ଜିଆ ଅଞ୍ଚଳରେ ଶହ ଶହ ଦୋଳି ଘରେ ପିଠାପଣା କରିକି ପାଳନ କରୁଥିଲେ, କୋଭିଡ କଟକଣା ଯୋଗୁଁ ଏବେ ଟିକେ ଧୀମା ପଡିଯାଇଛି। ଆଉ ସରକାର ବି କାଠ ଯୋଗାଇ ଦଉନାହାନ୍ତି, କାଠ ଯୋଉଥିରେ ଅସୁବିଧା ହଉଛି, ନହେଲେ କାଠ ଦୋଳି ଯୋଉଟାକି ଖାଇ ଦୋଳି ଭାବେ ପରିଚିତ, ସେଠାରେ ଶହ ଶହ ଦୋଳି ହେଇକିରି ସେମାନେ କାର୍ଯ୍ୟକ୍ରମରେ ଭାଗ ନଉଥିଲେ ଏବଂ ପାଳନ କରୁଥିଲେ। କଣ କହିବେ, ଛୁଆ କେମିତି କହିବେ, ଦୋଳି କେମିତି ପାଳନ କରୁଛ, କେମିତି କେମିତି ତମକୁ ଲାଗୁଛି, ଦୋଳି ଖେଳୁଛ? ହେ, ଆଗଥର କେମିତି ଖେଳୁଥିଲ, ଏଥର କେମିତି ଖେଳୁଛ? ଭଲ କରୁଛନ୍ତି ଛୁଆମାନେ, ତାଙ୍କର ମନୋରଞ୍ଜନ କରୁଛନ୍ତି, ସେମାନେ ତାଙ୍କର କେମିତି କୋଭିଡ କଟକଣା ଅନୁଯାୟୀ ସେମାନେ ଆଜି ଏଇ ଦୋଳ ଏଇ ଯୋଉ ରଜ ପର୍ବକୁ ପାଳନ କରୁଛନ୍ତି ଏବଂ ଘରେ ପିଠାପଣା ପରିବାରରେ ଯେତେ ଜଣ ଅଛନ୍ତି ସେମାନେ ହିଁ ରଜ ପାଳନ କରୁଛନ୍ତି, କାରଣ ଏଥର ଗାଁକୁ ଯିବାର ଅବସର ନାହିଁ, ଏଥର ସମସ୍ତଙ୍କୁ ନେଇ, ସବୁ ଆତ୍ମୀୟଙ୍କୁ ନେଇ ଏକା ସହିତ ପର୍ବ ପାଳନର ଅବସର ନାହିଁ, କିନ୍ତୁ ସମସ୍ତେ ବୁଝୁଛନ୍ତି ବର୍ତ୍ତମାନ ସମ୍ବେଦନଶୀଳ ସମୟ ଏବଂ ଏ ପରିସ୍ଥିତିର ଗମ୍ଭୀରତାକୁ ସମସ୍ତେ ବୁଝୁଛନ୍ତି, ହୃଦୟଙ୍ଗମ କରୁଛନ୍ତି, ତାହା ବଡ଼ କଥା। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ବିନ୍ଦୁ ସାର୍। ଯେଭଳି ଭାବରେ ଆପଣ ଦେଖୁଥିଲେ ରଜ ପାଳନ ପ୍ରତିଟି ଜାଗାରେ ଦେଖିବାକୁ ମିଳୁଛି ଏବଂ କଟକଣା ଭିତରେ ସମସ୍ତେ ରଜ ପାଳନ କରିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ରଜ ପାଳନ କରୁଛନ୍ତି ସମସ୍ତେ। ଆନନ୍ଦପୁର ପ୍ରତିନିଧି
ସତ୍ୟଜିତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆନନ୍ଦପୁରରେ କ'ଣ ଚିତ୍ର ସାମ୍ନାକୁ ଆସୁଛି? ଯେହେତୁ ରଜ ମଉଜ ଏଥର ଫିକା ପଡ଼ିଛି, ଲକଡାଉନ ଭିତରେ ରଜ ପାଳନ କରୁଛନ୍ତି ରାଜ୍ୟବାସୀ, ମନ ଦୁଃଖ ତ ରହିଛି ନିଶ୍ଚୟ, କିନ୍ତୁ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କିଭଳି ଭାବରେ ପାଳନ କରୁଛନ୍ତି ଆନନ୍ଦପୁରରେ ରଜକୁ? ଦେଖ ସ୍ମୃତି ଲଗା, ଆନନ୍ଦପୁର ଉପଖଣ୍ଡରେ ବିଶେଷ କରି ରଜକୁ ଧୁମଧାମରେ ପାଳନ କରାଯାଇଥାଏ। ବିଗତ ବର୍ଷ ମାନଙ୍କରେ ରଜ ଦୋଳି ସହିତ ରଜ ପାନ ଖିଆଯାଏ, ବିଭିନ୍ନ ପ୍ରକାର ଘରେ ପିଠାପଣା କରି ଖିଆଯାଏ, କିନ୍ତୁ ଏ ବର୍ଷ ଯେହେତୁ କୋଭିଡ ମହାମାରୀ ରହିଛି, କୋଭିଡ କଟକଣା ପାଇଁ ଆନନ୍ଦପୁର ଉପଖଣ୍ଡରେ ରଜ ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଯାଇଛି। ସନ୍ଧ୍ୟା ସମୟରେ ବିଶେଷ କରି ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଗାଁରେ ମଞ୍ଚସ୍ଥ ହୋଇଥାଏ, ବିଭିନ୍ନ ନୃତ୍ୟ ପରିବେଷଣ ହୋଇଥାଏ, ସଙ୍ଗୀତ ପ୍ରତିଯୋଗିତା ହୋଇଥାଏ। ଆଉ ଚଳିତ ବର୍ଷ ଆମ ପାଖରେ ଅଛନ୍ତି କିଛି ମାଉସୀ ଅଛନ୍ତି, ବିଗତ ବର୍ଷ ମାନଙ୍କରେ କିପରି ପୂଜା କରନ୍ତି ଆଉ ଏ ବର୍ଷ କେମିତି ପୂଜା କରୁଛନ୍ତି, ଯୋଉ ରଜ ପାଳନ କରନ୍ତି ତାଙ୍କଠାରୁ ବୁଝିବା। ମାଉସୀ ଯୋଉ କଣ କହିବେ, ବିଗତ ବର୍ଷ ମାନଙ୍କରେ କେମିତି ରଜକୁ ପାଳନ କରନ୍ତି? ବହୁତ ଧୁମଧାମରେ ପାଳନ କରାଯାଏ, ସବୁଠୁ ନିଆରା ହଉଛି ଆମ ଆନନ୍ଦପୁର ସବଡିଭିଜନ ରଜ ପର୍ବ। ସେଥିପାଇଁ ଆମେ ଭୁବନେଶ୍ୱରରୁ ଆସିଛି ଆମ ରଜ ପର୍ବ ପାଳନ କରିବା ପାଇଁ, କିନ୍ତୁ ସବୁ ତ କୋଭିଡ ପାଇଁ ସବୁ ତ ବନ୍ଦ ହେଇଯାଇଛି, କଣ କରାଯାଇପାରିବ, ଭଗବାନଙ୍କର ଯାହା ଇଚ୍ଛା ସେଇଆ କରିବାକୁ ପଡୁଛି। ପୁରା ଫିକା ଫିକା ପଡିଯାଇଛି ରଜ ପର୍ବ, ଆଉ କଣ କରାଯିବ, ଆଉ କୋଭିଡ ପାଇଁ ତ ସବୁ ଫିକା ପଡିଯାଇଛି, ଆଉ କଣ କରିବା। ଆଉ ଭୁବନେଶ୍ୱରରୁ ଆସିଛି, ବହୁତ ଖୁସିରେ ଆସିଥିଲି ଟିକେ ରଜ ପର୍ବ ପାଳନ କରିବା ପାଇଁ, ଆଉ କିଛି କରିପାରୁନୁ, ସେଥିପାଇଁ ମନ ଟିକେ ଦୁଃଖ ଲାଗୁଛି, ଆଉ କଣ କରିବୁ। ନିହାତି ଭାବରେ ପ୍ରତିବର୍ଷ ଆସି ରଜ ପାଳନ କରିଥାନ୍ତି, ଭୁବନେଶ୍ୱର ଆସି ଗାଁ ଗହଳିର ଗ୍ରାମାଞ୍ଚଳ ରଜ ଅଧିକ ଆକର୍ଷଣ ହୋଇଥିବା ବୋଲି ପାଳନ କରିଥାନ୍ତି। ଏ ବର୍ଷ ବି ମଧ୍ୟ ଆସିଥିଲେ, କିନ୍ତୁ କୋଭିଡ କଟକଣା ପାଇଁ ରଜ ପାଳନ କରିପାରୁନାହାନ୍ତି, ମନ ଦୁଃଖ ରହିଥିଲା। ଆମ ପାଖରେ ଅଛନ୍ତି ନୃତ୍ୟଗୁରୁ ଅଛନ୍ତି, ଯିଏକି ପ୍ରତି ବର୍ଷ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଞ୍ଚସ୍ଥ ନାଟକ ଓ ନାଚ ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କରିଥାନ୍ତି, ରଜର ଆହୁରି ମାହୋଲକୁ ଅଧିକ ଉତ୍ସାହିତ କରିଥାନ୍ତି ଲୋକମାନଙ୍କୁ। ଆମ ପାଖରେ ଅଛନ୍ତି ନୃତ୍ୟଗୁରୁ, କଣ କହିବେ, ପ୍ରତି ବର୍ଷ ରଜ ପାଳନ କରନ୍ତି, ଏ ବର୍ଷ ରଜ ଫିକା ପଡିଛି, କଣ କହିବେ? ଏ ବର୍ଷ କରୋନା ସମସ୍ତଙ୍କୁ ମାତ ମାରିଛି, ଏବଂ ଦୁଇ ବର୍ଷ ହବ ଆମେ ଯୋଉ କଷ୍ଟ ପାଉଛୁ ତା କହିବା କଥା ନାହିଁ। କଳାକାରଟେ ଚାହେଁ ସବୁବେଳେ ଏଇ ପର୍ବପର୍ବାଣି ଆସିଲେ ମାଟି ମନସ୍କ ହୋଇଯାଏ। ଆମେ ରାଜ୍ୟ ବାହାରେ ମଧ୍ୟ ପାଞ୍ଚ ଦିନ ଧରି ରଜ ପାଳନ କରିଥାଉ, ରାଜ୍ୟ ବାହାରେ ଦୁଇ ଦିନ ନଉ, ଏବଂ ଏବେ ମାଟି ମନସ୍କ ଗାଁରେ ହଉ ତ ଧୁମଧାମରେ କାର୍ଯ୍ୟକ୍ରମ କରୁ, ଏବଂ ବେଳାପାଣି କଳା ନିକେତନ ଏପରି ଅନୁଷ୍ଠାନ ସମସ୍ତ ପିଲାମାନେ ଏଠି ବିଭିନ୍ନ ନାଚ, ବିଭିନ୍ନ କେବଳ ରଜ ପାଇଁ ନୁହେଁ, ଗାଁର ସଜବାଜରୁ ଆରମ୍ଭ କରି ବିଭିନ୍ନ ଦୋଳି କସରତରେ ଖେଳି ମାଛି ଥାଉ, କିନ୍ତୁ ମୋଟାମୋଟି କହିବାକୁ ଗଲେ ଏ ଦୁଇ ବର୍ଷ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, କିନ୍ତୁ ଆଶା କରୁଛନ୍ତି ଆଗାମୀ ବର୍ଷରେ ଯୋଉ ରଜ ଆସିବ ତା କଟକଣା ମୁକ୍ତ ହେବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ। ଭଦ୍ରକ ଯିବା, ଭଦ୍ରକରେ ଆମର ପ୍ରତିନିଧି ଦୀପ୍ତି ଅଛନ୍ତି। ଦୀପ୍ତି, ଭଦ୍ରକରେ କିଭଳି ଭାବରେ ରଜ ପାଳନ କରୁଛନ୍ତି ଲୋକମାନେ କଟକଣା ଭିତରେ? ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଯଦି ଦେଖିବା ଭଦ୍ରକ ଜିଲ୍ଲାରେ ବି ମଧ୍ୟ ଲୋକମାନେ ରଜ ପାଳନ କରୁଛନ୍ତି, କିନ୍ତୁ ଯେହେତୁ କୋଭିଡ କଟକଣା ରହିଛି ସେଥିପାଇଁ ସେମାନେ ନିଜ ନିଜ ଘରେ ପର୍ବ ପାଳୁଛନ୍ତି। ଏବଂ ଦେଖିବାକୁ ଯିବା, ଆମେ ଏକ ଘର ଅଛୁ, ଦେଖିପାରୁଥିବେ କିପରି ଭାବରେ ପ୍ରସ୍ତୁତ ଚାଲିଛି ତା'ର ଆମେ ପୁରା ତଥ୍ୟ ଦେଖାଇବୁ। ଆମେ ଯେପରି ଭାବରେ ଘର ଭିତରେ ପିଠାପଣା କତିରୁ ଆରମ୍ଭ କରିକି ଆମ୍ବ ପଣସ ଏବଂ ସମ୍ପୂର୍ଣ୍ଣ ଭାବରେ ସଜା ହେଇଛି ସ୍ମୃତି ଲଗ୍ନ ପାନ ବି ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ କିପରି ଭାବରେ ଘରେ ରହି ରଜ ମଉଜ। ବିଭିନ୍ନ ଜାଗାରୁ ଗ୍ରାଉଣ୍ଡରୁ ଆପଣ ଚିତ୍ର ଦେଖୁଥିଲେ, ଆମ ରିପୋର୍ଟରମାନେ ବିଭିନ୍ନ ଜାଗାରୁ ଆପଣଙ୍କୁ ଚିତ୍ର ଦେଖୁଥିଲେ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।